ସବୁ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟାକୁ ନେଇ ନିଶ୍ଚିତ ଭାବରେ କହିବା ଗୋଟେ ପ୍ରକାର ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଯଦି କହିବା ଧାନ ମଣ୍ଡିଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଅବ୍ୟବସ୍ଥା ରହିଛି ଏ ନେଇ ଚାଷୀମାନେ ମଧ୍ୟ ତାତିଛନ୍ତି। ସଜୟ ଦାସ ବର୍ମା ଆସିଥିଲେ କ'ଣ ପ୍ରତିଶ୍ରୁତି ଦେଇଥିଲା? ପ୍ରତିଶ୍ରୁତି ଦେଲା ଏ ଗୋଟେ ମଣ୍ଡିରେ ଧାନ ଉଠିବ ବୋଲିକିରି, କିନ୍ତୁ ଏପର୍ଯ୍ୟନ୍ତ ଉଠିପାରୁନି, ଧାନ ସେମିତି ପଡ଼ି ରହିଛି, କେହି ଉଠିବା ପାଇଁ ଆସୁନାହାନ୍ତି, କୌଣସି ମିଲର ଆସୁନାହାନ୍ତି। ମିଲର ଏବଂ ସୋସାଇଟିର ଯେଉଁ ନେକ୍ସସ୍, ସେ ଅନେକ ସମୟରେ ସେଇ ଧାନଟାକୁ ମିଲରକୁ ଦେଇ ଦେଉଛନ୍ତି, କେହି ଜାଣିପାରୁନାହାନ୍ତି। ରିଏଲ ଚାଷୀ ଆଫେକ୍ଟେଡ୍ ହେଉଛନ୍ତି, ବେପାରୀ ଲାଭ ପାଉନାହାନ୍ତି। କ'ଣ କହିବେ? ସଜୟ ଦାସ ଶର୍ମା 30 ଏକରେ ଆସିଥିଲେ, ସେ କହିଥିଲେ ଟାର୍ଗେଟ ଯେତେବେଳେ ସବୁ ଦିଆଯିବ, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ 2021 ଟାର୍ଗେଟ ଉଠିନାହିଁ, ଧାନ ଗୁଡ଼ିକ ପଡ଼ିଛି ଏବଂ ବର୍ଷା ପାଗ ବାହାରିଲାଣି। ପାଣିପାଗ ସୂଚନା କହୁଛି ଆଜି ବର୍ଷା ହୋଇପାରେ, ତେଣୁ ଧାନ ଯେଉଁ ପଡ଼ିଛି ତା କୁକୁର ଆମ୍ପୁଡ଼ି ଦେଲେଣି, ଖଣ୍ଡ ମଧ୍ୟ କିଛି ନଷ୍ଟ କରିଦେଲେଣି, ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ତ୍ତମାନ ପଡ଼ି ରହିଛି। ଯେଉଁ ଚାଷୀମାନେ ଇଏ କରିଥିଲେ ସେମାନେ ହତାଶ ରହିଛନ୍ତି, ବର୍ଷକର ଉପାର୍ଜିତ କଷ୍ଟଧନ ତାଙ୍କର ନଷ୍ଟ ହୋଇଯିବ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମ ଧାନ ଶୀଘ୍ର ଉଠାଇବାର ବ୍ୟବସ୍ଥା କରନ୍ତୁ। କ'ଣ କହିବେ ଆଜ୍ଞା? ମୁଁ ସାଙ୍ଗେରିଆ ସେବା ସମିତିର ମଣ୍ଡିର ଗୋଟେ ରେଜିଷ୍ଟ୍ରିଭୁକ୍ତ ଚାଷୀ। ଆମର ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡ ଉପାଧ୍ୟକ୍ଷ ମହୋଦୟ ଆସିଥିଲେ ସାଙ୍ଗେରିଆ ପୁସ୍ତକ ସମୟରେ, ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 3 ଦିନ ଭିତରେ ସମସ୍ତ ଧାନ ସରକାରୀ ଖାତାକୁ ନିଆଯାଇ ପେମେଣ୍ଟ କରିବାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସୋସାଇଟି ତରଫକୁ ଆମକୁ ବାରମ୍ବାର କୁହାଯାଉଛି ଯେ ଟୋକନ କ୍ୟାନସଲ ହୋଇଗଲାଣି, ମିଲର ଆସୁନାହାନ୍ତି, ଟାର୍ଗେଟ ନାହିଁ, ଏଇଭଳିଆ କହିକିରି ଚାଷୀମାନଙ୍କୁ ପ୍ରତାରଣା କରାହେଉଛି। ଆଜି ଆମେ ଆସିଥିଲୁ, କଲେକ୍ଟରଙ୍କୁ ଭେଟିଲୁ, ତାଙ୍କୁ ଆମେ ଦାବିପତ୍ର ଦେଲୁ, ଯଦି 7 ଦିନ ଭିତରେ ଆମ ସମସ୍ତ ଧାନ ପଞ୍ଜୀକୃତ ଚାଷୀଙ୍କର, ଟୋକନ ପ୍ରାପ୍ତ ଚାଷୀଙ୍କର ସମସ୍ତ ଧାନ ଯଦି 7 ଦିନ ଭିତରେ ପ୍ରଶାସନ ନ ଉଠାନ୍ତି, ତାହେଲେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ସ୍ୱରୂପ 26-1 ଠାରୁ ଗଣଧାରଣାରେ ବସିବୁ ଏବଂ ଆମରଣ ଅନଶନରେ ମଧ୍ୟ ବସିବୁ। ଏଥିପାଇଁ ଯାହା ଆଇନଗତ ସମସ୍ୟା ସୃଷ୍ଟି ହେବ ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଏଇ କଥା ଆଜି ଜଣାଇବା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଜଣାଇକିରି ଆଜି ଯାଉଛୁ। ଯୋଜନା ବୋର୍ଡର ଉପାଧ୍ୟକ୍ଷ ଆସିଥିଲେ ସଞ୍ଜୟ ଦାସ ବର୍ମା, ପ୍ରତିଶ୍ରୁତି ଦେଇଥିଲେ ଚାଷୀଙ୍କୁ। ଯଦି କହିବା ବାସ୍ତବ କ୍ଷେତ୍ରରେ ସେହି ପ୍ରତିଶ୍ରୁତି ପାଣିର ଗାର ହେଲା, ତେବେ ଅନ୍ୟପକ୍ଷରେ ଚାଷୀମାନଙ୍କର ଆନ୍ଦୋଳନ ତେଜିବାରେ ଲାଗୁଛି। କ'ଣ କହିବେ ଆଜ୍ଞା? ଗୟାଧର ଦଳ ସମ୍ପାଦକ ଓଡ଼ିଶା କୃଷକ ସଭା କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଆଜି ସାନଜରିଆ ସେବା ସମବାୟ ସମିତି ଅଞ୍ଚଳର ଚାଷୀ ଭାଇମାନେ ଆସିଛନ୍ତି କଲେକ୍ଟରଙ୍କୁ ଭେଟିବା ପାଇଁ, ଆମେ ସହାୟତା ଦେଉଛୁ। ଏଇଟା କେବଳ ସେଇଠିକାର ସମସ୍ୟା ନୁହଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ୟା। ଦୁର୍ଭାଗ୍ୟର କଥା ହେଉଛି ସରକାରଙ୍କ କଥା ପାଣିର ଗାର, ଯିଏ ଆସିଥିଲେ ସଞ୍ଜୟ ଦାସ ବର୍ମା ସେ ଅଞ୍ଚଳ ଗସ୍ତ କଲାବେଳେ ସେଠିକାର ପାଖାପାଖି 300 ଚାଷୀ ସେଇ ସାଙ୍ଗେ ସାଙ୍ଗେ ଖବର ପାଇକି ଯାଇ ତାଙ୍କୁ ଭେଟି କହିଲା ପରେ ସେ କହିଲେ 3 ଦିନ ଭିତରେ ଧାନ ଉଠିବ ଏବଂ ତାଙ୍କର ଯେ ସେଠିକାର ଯେ ଅଫିସର ଥିଲେ ଏବଂ CSO ହନୁମାନ ଯିଏ ଯାଇଥିଲେ, SSO ଯାଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଲେ 3 ଦିନ ଭିତରେ ଧାନ ଉଠିବା ପାଇଁ। ଦୁର୍ଭାଗ୍ୟର କଥା ହେଉଛି ଯେ ସଞ୍ଜୟ ଦାସ ବର୍ମା କହିସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠିଲା ନାହିଁ, ଯେଉଁ କଥା କହୁଥିଲେ ଷଣ୍ଢ ସେଠି ଖାଇଲାଣି ଏବଂ ବର୍ଷା ହେବ, ପାଣିପାଗ ବିଭାଗ କହୁଛି ବର୍ଷା ହେବ, ହଜାର ହଜାର କ୍ୱିଣ୍ଟାଲ ଧାନ ସେଠି ପଡ଼ିକି ରହିଛି। ରାଜ୍ୟ ସରକାର ଟୋକନ ଦେଉଛନ୍ତି, ଅଥତ ଧାନ ଉଠାଉନାହାନ୍ତି, ଏଇଟା ପାରମ୍ପରିକ ଭାବରେ ପଡ଼ିକି ରହିଛି ଏ କଥାଟା। ତେଣୁ ଯଦି ନ ହେବ ତାହେଲେ ସେଠି ଚାଷୀମାନେ ଆନ୍ଦୋଳନରେ ବସିବେ, ଜିଲ୍ଲା ପ୍ରଶାସନରେ ଆମେ ଧାନ ବସ୍ତା ଆଣି ଗଦା କରିବୁ ଏବଂ ଦରକାର ପଡ଼ିଲେ ଏଠି ଆମରଣ ଅନଶନରେ ବସିବା, ଧାନ ନଟିବା ପର୍ଯ୍ୟନ୍ତ ସରକାରଙ୍କର ଲଢ଼େଇ ଆମ ସହିତ ହେବ, ଯାହା ହେବା କଥା ହେବ, ସେତେବେଳେ ଯାହା ଅବସ୍ଥା କଥା ହେବ ଆମେ ଏତେ କହିବୁ। ତେବେ ଆପଣ ଶୁଣୁଥିଲେ କୃଷକ ନେତାଙ୍କର ପ୍ରତିକ୍ରିୟା ଥିଲା, ସାଧାରଣ ଚାଷୀଙ୍କର ପ୍ରତିକ୍ରିୟା ଥିଲା। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରହିଛି ରାଜନଗର ନିର୍ବାଚନ ମଣ୍ଡଳୀ ରହିଛି କିମ୍ବା ମହାକଳ୍ପଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ଅନ୍ୟ ପକ୍ଷରେ କହିବା ଯେଉଁ ପାଟକୁରା ଅଞ୍ଚଳ ମଧ୍ୟ ରହିଛି, ତେବେ ସେ ସବୁ ଅଞ୍ଚଳରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ହତାଶ ହୋଇ ପଡ଼ୁଛନ୍ତି। ଯେତେବେଳେ କହିବା ଟୋକନ ମିଳିଛି, ତେବେ ଧାନ ମଧ୍ୟ ସଂଗ୍ରହ କରାଯାଇଛି, ଧାନ ମିଲର୍ସମାନେ ନେଉନାହାନ୍ତି, ଅନ୍ୟପକ୍ଷରେ ସେମାନଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସୁନି। ଯଦିଓ କହିବା ଏଭଳି ସମସ୍ୟାକୁ ନେଇଛି ସଞ୍ଜୟ ଦାସ ବର୍ମା ଗ୍ରସ୍ତ କରୁଥିଲେ କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସାଧାରଣ ଜନତାକୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ତେବେ ସାଧାରଣ ଜନତା ଚାହିଁ ବସିଛନ୍ତି ଚାଷୀମାନେ କେବେ ମିଳିବ ନାହିଁ ଏବଂ ତାଙ୍କ ଧାନ କେବେ ଉଠିବ, ଏ ନେଇ ସାଧାରଣ ଉଠୁଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲେଙ୍କା, ଅର୍ଦ୍ଧ ନ୍ୟୁଜ୍।